Hello friends, welcome to Vidya Mantra YouTube channel. ଆଜି ଆମେ ପଢ଼ିବା କେଉଁ ପ୍ରକାର ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଏ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଅଛି ମେହଗାନି, ଏବନି, ରଜୁଡ଼। ମେହଗାନି, ଏବନି, ରଜୁଡ଼ କେଉଁଠି ଦେଖାଯାଏ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଭାରତର ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମ ଘାଟ ପର୍ବତମାଳାରେ। ଏଇଠୁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ସବୁଥିରେ ଆସୁଛି। ଓଟିଇଟି ହଉ, ସିଟିଇଟି ହଉ, ଜେଟି ହଉ, ସିଏଚ୍ଟି ହଉ, ସବୁଥିରେ ନିହାତି ଭାବରେ ଗୋଟେ କ୍ୱେଶ୍ଚିନ୍ ଆସିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆସନ୍ତୁ ଆରମ୍ଭ କରିବା। ତ ଆମେ ପଢ଼ୁଥିଲେ କ'ଣ? ବୃକ୍ଷର ନାମ। ତ ପ୍ରଥମେ ଅଛି କ'ଣ? ମେହଗାନି, ଏବନି, ରଜୋଡ଼। ମେହଗାନି, ଏବନି, ରଜୋଡ଼ କେଉଁଠି ଦେଖାଯାଏ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଭାରତର ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ ଏବଂ ପଶ୍ଚିମ ଘାଟ ପର୍ବତମାଳାରେ ଦେଖାଯାଏ। ଠିକ୍ ଅଛି, ମନେ ରଖିବେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଇଗଲା, ଭାରତର ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ ଏବଂ ପଶ୍ଚିମ ଘାଟ ପର୍ବତମାଳା। ବିଶେଷ କରି ପକାଏ, ପଶ୍ଚିମ ଘାଟ ପର୍ବତମାଳାରେ କେଉଁ ବୃକ୍ଷ ଦେଖାଯାଏ? ଲେଖିବେ ମେହଗାନି କିମ୍ବା ଏବନି, ନହେଲେ ରଜୋଡ଼। ଠିକ୍ ଅଛି, ତାପରେ ଯିବା ଶାଳ, ପିଆଶାଳ, ଶାଗୁଆନ ଆଉ ଚନ୍ଦନ। ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ, ଏହି ଚାରି ପ୍ରକାର ବୃକ୍ଷ ପ୍ରାୟତଃ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ ଆଉ ବିହାରରେ ଦେଖାଯାଏ। କେଉଁଠି ଦେଖାଯାଏ? ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ବିହାର। ଦେନ୍ ଅଛି ଅଶ୍ୱତ୍ଥ, ନିମ, ଶିଶୁ, ଚନ୍ଦନ। ହେଲା, ଅଶ୍ୱତ୍ଥ, ନିମ, ଶିଶୁ, ଚନ୍ଦନ, ଏହି ଚାରି ପ୍ରକାର ବୃକ୍ଷ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ଦେଖାଯାଇଥାଏ। ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ। ତାପରେ ଅଛି ସିଜୁ, ଖଜୁରୀ, ନାଗଫେଣୀ, ବବୁଲ। ଏହା ରାଜସ୍ଥାନ, ପଞ୍ଜାବ, ହରିୟାଣା, କର୍ଣ୍ଣାଟକରେ ଦେଖାଯାଏ। ରାଜସ୍ଥାନ, ପଞ୍ଜାବ, ହରିୟାଣା, କର୍ଣ୍ଣାଟକ। ଦେନ୍ ଆସିଲା କଣ୍ଟା ଜାତୀୟ ଉଦ୍ଭିଦ। କଣ୍ଟା ଜାତୀୟ ଉଦ୍ଭିଦ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଦେଖାଯାଇଥାଏ। ତାପରେ ଆସୁଛି ଚିର୍, ପାଇନ୍, ଦେବଦାର। ବହୁତ ଇମ୍ପୋର୍ଟାଣ୍ଟ, ଚିର୍, ପାଇନ୍, ଦେବଦାର। ଏହା କେଉଁଠି ଦେଖାଯାଏ ନା ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡରେ। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ। ଦେନ୍ ଆସୁଛି ହେନ୍ତାଳ ବନ। ହେନ୍ତାଳ ବନ ବା ଜୁଆରୀ ଅରଣ୍ୟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ପ୍ରିଭିୟସ୍ ଇୟର୍ ଓଟିଇଟିରେ ମଧ୍ୟ ଆସିଛି। ହେନ୍ତାଳ ବନ କେଉଁଠି ଦେଖାଯାଏ ନା ଓଡ଼ିଶାର ଭିତରକନିକାରେ ଦେଖାଯାଏ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଏ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନରେ ଦେଖାଯାଇଥାଏ। ଠିକ୍ ଅଛି, ତ ଏତିକି ଭିତରୁ ଯଦି ମୁଁ କହିବି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆସିଯାଉଛି ଆପଣଙ୍କର କ'ଣ ନା ହେନ୍ତାଳ ବନ, ଯେଉଁଟାକି ଓଡ଼ିଶାର କେଉଁଠି ଦେଖାଯାଏ ପଚାରେ, ତାହେଲେ ଲେଖିବେ ଭିତରକନିକା। ଚିର୍, ପାଇନ୍, ଦେବଦାର ଯଦି ପଚାରିବ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ ଲେଖିବେ। ଯଦି ପଚାରିଦିଏ ମେହଗାନି, ଏବନି, ରଜୁଡ଼ କେଉଁଠି ଦେଖାଯାଏ, ଆନ୍ସର୍ କ'ଣ ହେବ ନା ପଶ୍ଚିମ ଘାଟ ପର୍ବତମାଳା ଦେଖାଯାଏ। ପ୍ରାୟତଃ ପଶ୍ଚିମ ଘାଟ ପର୍ବତମାଳା ନହେଲେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଇ ଦୁଇଟାର ନିହାତି କ୍ୱେଶ୍ଚନ୍ ଆସିଥାଏ। ଆଉ ଆସିଗଲା କଣ୍ଟା ଜାତୀୟ ଉଦ୍ଭିଦ, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ। ଅଶ୍ୱତ୍ଥ, ନିମ, ଶିଶୁକୁ ନିହାତି ମନେ ରଖିବେ। ନିମ ପ୍ରାୟତଃ ଏଇଟା ପଡ଼ିଥାଏ। କେଉଁଠି ଲେଖିବେ ନା ଝାଡ଼ଖଣ୍ଡ ହେଇପାରିବ, ନହେଲେ ଉତ୍ତରପ୍ରଦେଶ। ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଆଉ କର୍ଣ୍ଣାଟକ। ଠିକ୍ ଅଛି, ତ ଭିଡ଼ିଓଟିକୁ ଯଦି ଭଲ ଲାଗୁଥାଏ ଆପଣଙ୍କୁ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।